ପୋଡ଼ି ଜନନୀ ଯନ୍ତ୍ରଣା। 2 କିଲୋମିଟର ଷ୍ଟ୍ରେଚରରେ ବୁହା ହେଲେ ପ୍ରସୂତି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝିଗୁଡ଼ା ପଞ୍ଚାୟତ କତାଗୁଡ଼ା ଗାଁରେ। ସୂଚନା ଅନୁସାରେ ସାବିତ୍ରୀ ୱାଡ଼କା ନାମକ ଜଣେ ଗର୍ଭବତୀ ସକାଳୁ ପ୍ରସୂତିକାଳୀନ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ପରିବାର ଲୋକେ ତୁରନ୍ତ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, ହେଲେ ରାସ୍ତା ନଥିବାରୁ ପ୍ରସୂତିଙ୍କୁ 2 କିଲୋମିଟର ଷ୍ଟ୍ରେଚରରେ ବୁହା ହୋଇ ଆମ୍ବୁଲାନ୍ସକୁ ନିଆଯାଇଥିଲା। ଗର୍ଭବତୀଙ୍କୁ ସଦର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରସୂତି ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।